ଆପଣ ଆପଣ ବିରୋଧୀ କେତେ ବାହାରିବେ ନା ବାହାରିବେନି ସେମିତି ବିରୋଧୀ ବାହାରିବେ ବିରୋଧୀ ଯେତେ ରାଉ ରାଉ ହୋଇବ ଆମ ଶୁଭ ଶଙ୍ଖ ଯୋଡ଼ି ବାଜିବ ଯେତେ ହେଲେ ବି ଆମ ଶୁଭ ଶଙ୍ଖ ଯୋଡ଼ି ବାଜିବ। ଅଣିଆ ପଞ୍ଚାୟତ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଭୋଟ ନବୀନକୁ ହିଁ ଜିତିବ କାରଣ ଗଭର୍ଣ୍ଣମେଣ୍ଟ ଏତେ ସାହାଯ୍ୟ କରୁଛି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ଭଦ୍ରକ ମତେ ସାହାଯ୍ୟ ବହୁତ ଏଣ୍ଟ୍ରାନ୍ସ ଦେଇକି ମୁଁ ପାଇକି ପାଠ ପଢୁଛି। ମୁଁ ତ ଆଉ କାହାକୁ ବି ଭୋଟ ଦେବିନି ଦିଟା ଦେବି ଗୋଟେ ହେଲା ସଞ୍ଜୀବ ମଲ୍ଲିକ ଆଉ ଗୋଟେ ହେଲା ଯୋଡି ଶଙ୍କର ତ ପିଟିବ ଆଉ ଫୁଲ ବୋବାଲରେ ଏଥର ଶଙ୍ଖ ଆସିବ। ବିରୋଧୀ ଦଳ ତ କହିବେ ବିରୋଧୀ ଦଳ ହିଁ କହିବେ ଯେହେତୁ ଆପଣ ପୁଣି ମୋ ସାଙ୍ଗରେ ଲଢିଲେ ଆପଣ ଆପଣ ବିରୋଧୀ କେତେ ବାହାରିବେ ନା ବାହାରିବେନି ସେମିତି ବିରୋଧୀ ବାହାରିବେ ବିରୋଧୀ ଯେତେ ରାଉ ରାଉ ହୋଇବ ଆମ ଶୁଭ ଶଙ୍ଖ ଯୋଡ଼ି ବାଜିବ ଯେତେ ହେଲେ ବି ଆମ ଶୁଭ ଶଙ୍ଖ ଯୋଡ଼ି ବାଜିବ। ଆଉ କଣ କହିବି ମିଶନ ଶକ୍ତି ଆରମ୍ଭ କତରୁ କୋଉଠି ସବୁଥିରେ ନବୀନ ଆଗ ମିଶନ ଶକ୍ତି କୁ ପୁରା ଆପଣ ଜାଣିଥିବେ କେମିତି ସଶକ୍ତିକରଣ କରୁଛି। ମେଡିକାଲ କତରୁ ଏସବିଆଇ କାର୍ଡରେ ରାସନ କାର୍ଡ ବ୍ୟାଗ କଣ ନ ଦଉଛି